ନାଁ ତାଙ୍କର ଧାନି ମୁର୍ମୁ। ଲୋକେ ଆଦରରେ ଧାନି ଦିଦି ଡାକନ୍ତି। ଗୋଟିଏ ନୁହେଁ ଚାରି ଚାରିଟି ଗାଁର ଆଶା ଦିଦି, ସଭିଙ୍କ ପ୍ରିୟ ପାତ୍ର। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତବର୍ତ୍ତୀ ବ୍ଲକ ମୋରଡ଼ା ବ୍ଲକ ଧଡ଼ାସାହି ପଞ୍ଚାୟତ ବେଲାଝରି ଗାଁର ଆଶା ଦିଦି ଧାନି ମୁର୍ମୁଙ୍କ କଥା। ମୋହନପୁର, ବେଲାଝରି, ସାହାରଯୋଡ଼ି ଓ ବେଣପାଟିଆ ଚାରିଟି ଗାଁକୁ ନେଇ ଗୋଟିଏ ଆଶା ଦିଦି ସକାଳ ହେଲେ ବାହାରି ଯାଆନ୍ତି ଗାଁମାନଙ୍କୁ ରୋଗୀ ଗର୍ଭବତୀ ମହିଳାଙ୍କ ଦୁଃଖ ସୁଖ ବୁଝିବା ପାଇଁ। ଗାଁରେ କି ଯେତିକି କରୁଛି ତାର ଭଲ କରୁଛି, ମାନେ ରାତି ବି ତାର ଶୋଇବାର ନାହିଁ, କେତେବେଳେ ରାତି ଦୁଇଟା କିଛି ଖାଇବା ପିଇବା ନାହିଁ ତାର ସବୁ। ଆମ ତାର ଆଶା ଘର ପାଖରେ ଘରଟା ମୋର, ସବୁବେଳେ ଗାଡ଼ି ଆସିଲା ମାନେ ସେ ଯିବ ଆଉ ତାର ତାର କାମରେ। ଆଉ ଗାଁରେ ଘରୁଛି ଦେଖୁଛି, କିଏ ମେଡ଼ିସିନ୍ ଦେଉଛି, କିଏ କୂଅରେ ଇଏ କରୁଛି, ଓଆରଏସ୍ ଫୁଆରଏସ୍ ସବୁ ମାନେ ସବୁ। କେତେଟା ଗାଁକୁ ସମ୍ଭାଳୁଛନ୍ତି? ସେ ଚାରିଟା ଗାଁ। ଗର୍ଭବତୀ ମହିଳାଙ୍କୁ ଇଏ ତାର ନିଜ ରକ୍ତ ଦେଇ ଇଏ ତାର ଜୀବନ ବଞ୍ଚେଇଛି, ସେଥିପାଇଁ ଆମେ ସମସ୍ତେ ତାକୁ ଧନ୍ୟବାଦ। ଆଉ ହଁ, ବହୁତ ଖୁସି। ନା ଦିନ ନା ରାତି ନା ଖିଆ ପିଆ, ସବୁ ଭୁଲି ସେବାରେ ନିଜକୁ ନିୟୋଜିତ କରିଛନ୍ତି ଧାନି ଦିଦି। ନିକଟରେ ମହାନ ମାନବିକତା ଦେଖାଇଛନ୍ତି। ମୋହନପୁର ଗ୍ରାମର ସୋନାଲି ଟୁଟୁ 8 ମାସର ଗର୍ଭବତୀ। ସୋନାଲିଙ୍କ ଦେହ ଅସୁସ୍ଥ ହେବାରୁ ଆଶା ଦିଦିଙ୍କୁ ଖବର ଦେଲେ ଘର ଲୋକେ। ଆଶା ଦିଦି ତୁରନ୍ତ ଚିକିତ୍ସା ପାଇଁ କିଷାନତାଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୁରୁତର ହେବାରୁ ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡାକ୍ତର ତୁରନ୍ତ ରକ୍ତ ଦରକାର କହିଥିଲେ। ପରିବାର ଲୋକଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା, କେଉଁଠୁ ତୁରନ୍ତ ରକ୍ତ ମିଳିବ। ଏଣେ ସୋନାଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନିଜେ ଆଶା ଦିଦି ଧାନି ମୁର୍ମୁ ରକ୍ତ ଦେଇ ଗର୍ଭବତୀ ମହିଳାଙ୍କ ଜୀବନ ବଞ୍ଚାଇଛନ୍ତି। ଜଇଁ ନଥିଲେ, ବାହାରକୁ ଯାଇଥିଲେ, ତାପରେ ମୁଁ ଏକା ନେଇକି ଆସିଲି। ତାଙ୍କର ଗାର୍ଡିଆନ ମାନେ କେହି ବି ଆସିଲେନି, ଆସିଲେନି ବେଳର। ଏଠି ଡକ୍ଟର ଯେତେବେଳେ ରିପୋର୍ଟ ଦେଖିଲା ପରେ କହିଲେ ତୁରନ୍ତ ରକ୍ତ ନେଇକି ଆସିବ, ଯେ ତାଙ୍କର 3-8 ଅଛି ବୋଲି କହିଲେ। କହିଲେ ଯେତେବେଳେ ମୁଁ ଯେତେବେଳେ ବିକୁଳା ହେଲି, ବିକୁଳା ହେଲୁରେ ସେ ଗୋଟେ ଆଶା ଦିଦି କହିଲା ଆଉ ମୁଁ ଦେବି। ତାପରେ ସେଇଠି ପାଖରୁ ଆରମ୍ଭ କଲେ, ଆଶା ଦିଦି ଦେଲେ ଆଉ କ'ଣ କରିବି, ମାନେ ସାହାଯ୍ୟ କରିଛି ଯେତେବେଳେ ଅସୁବିଧା ବେଳରେ। ଆଉ ଭଲ ନ କହିକି ଆଉ କ'ଣ ଖରାପ କହିବି, ଭଲ। ସାର୍ ବହୁତ ଅସୁବିଧା ପଡ଼ୁଛି ଯେ ଆମର ବେଲାଝରି ଆସିବା ସାହାଯ୍ୟରେ ରାସ୍ତାଟା ବହୁତ ଖରାପ, ତ ଯେତେବେଳେ ଡେଲିଭରି ଗୋଟେ ପେନ୍ ହେଉଛି, ଗାଡ଼ି ଡାକିଲା ବେଳକୁ ସାର୍ ଜଲ୍ଦି ପହଞ୍ଚି ପାରୁନି ଗାଡ଼ି, ସାର୍ ସେଇଟା ଅସୁବିଧା ବହୁତ। ଆଉ 4 ଗାଁ ଟିକେ ମୋତେ କଷ୍ଟ ଲାଗୁଛି କରିବାକୁ। ହଁ, ବାରିପଦାକୁ ନେଇଥିଲି ଗୋଟେ ଗର୍ଭବତୀ ମାଆକୁ 8 ମାସର, ତାକୁ ସାର୍ ସେମିତି କେହି ମାନେ ଯୋଗାଇବା ପାଇଁ ବ୍ଲଡ଼୍ କେହି ନାହାନ୍ତି ଫ୍ୟାମିଲି, ତ ସାର୍ ମୁଁ ନିଜେ ଦେଇଥିଲି ବ୍ଲଡ଼୍, ନିଜେ ଦେଇକି ମୁଁ ମା ଏବଂ ଶିଶୁଙ୍କର ବହୁତ ଶାନ୍ତି ଲାଗିଲା, ଯେହେତୁ ମୁଁ 2 ଜଣଙ୍କର ଜୀବନ ବଞ୍ଚାଇଛି। ଏପରି ମହାନତାକୁ ସମସ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଧାନି ଦିଦି। ଗୋଟିଏ ନୁହେଁ, 4-4 ଗାଁର ଦାୟିତ୍ୱକୁ ମୁଣ୍ଡରେ ମୁଣ୍ଡେଇଛନ୍ତି ଆଶା ଦିଦି। କାହାକୁ ରକ୍ତ ଦେଇ କାହାର ଜୀବନ ବଞ୍ଚାଇଛନ୍ତି ତ କାହାକୁ ରାତି ଅଧିଆ ମେଡ଼ିକାଲକୁ ନେଇ ତାର ଜୀବନ ବଞ୍ଚାଇଛନ୍ତି। ଜଣେ 8 ମାସ ଗର୍ଭବତୀ ମହିଳାଙ୍କୁ ରକ୍ତଦାନ କରି ଏଇ ନିକଟରେ ଏ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ମରଡ଼ା ନିର୍ବାଚନ ମଣ୍ଡଳୀ ମରଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।